ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବପ୍ରସାଦ, ଟେଚ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ପାଣିପାଗ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ କାଲିଠୁ ହେବ ବର୍ଷା। ଏଥିରେ ଦକ୍ଷିଣରେ ପ୍ରବଳ ବର୍ଷା। 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। 30ଟି ଯାକ ଜିଲ୍ଲାରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 2 ଜିଲ୍ଲା ଅର୍ଥାତ୍ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଅନ୍ୟ 28ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରାଯାଇଛି। କିଛି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ନେଇ ଆଲର୍ଟ ଜାରି ମଧ୍ୟ କରାଯାଇଛି। ଆଜିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନ ପାଣିପାଗ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ।